ନମସ୍କାର, ମୋର ଆଜିର ରେସିପି ହେଉଛି ପୋହା ବା ଚୁଡ଼ା ସନ୍ତୁଳା, ଯାହାକି ବହୁତ ହେଲ୍ଦି, ଟେଷ୍ଟି ଏବଂ ଏହାକୁ ବନେଇବା ବି ବହୁତ ଇଜି। ଆପଣ ଏହାକୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ହିସାବରେ ଖାଇପାରିବେ ଅଥବା ଇଭିନିଂରେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏବେ ଆସନ୍ତୁ ଦେଖିନେବା ଏହାକୁ ବନେଇବାକୁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ। ପ୍ରଥମେ ମୁଁ ଏଠି ଚୁଡ଼ାକୁ ସୋକ୍ କରିକି ରଖିଛି। ନେକ୍ସଟ ଆମର ରିଫାଇନ୍ ତେଲ ଦରକାର ହେବ, ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, ଚୁନା ଚୁନା କଟା ହୋଇଥିବା ପିଆଜ, ଛୋଟ ଛୋଟ ସାଇଜ୍ର ଆଳୁ, ବାଦାମ ମଞ୍ଜି, ଗୋଟା ଜିରା, ହଳଦୀ ଗୁଣ୍ଡ ଏବଂ ଲୁଣ। ଏବେ ଆସନ୍ତୁ ଗୋଟେ ପ୍ୟାନ୍ ନେବା, ତାକୁ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ଏଥିରେ ଟିକେ ରିଫାଇନ୍ ତେଲ ଢାଳନ୍ତୁ। ତେଲ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ଗରମ ହେଲା ପରେ ଏଥିରେ ଶୁଖିଲା ଲଙ୍କା ପ୍ରଥମେ ପକାନ୍ତୁ, ତାପରେ ଗୋଟା ଜିରା ପକାଇ ଦିଅନ୍ତୁ। ଜିରାକୁ ପୁରା ସ୍ପ୍ଲିଟ୍ ହେବାକୁ ଦିଅନ୍ତୁ। ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ଏବେ ପିଆଜ ପକାଇଲା ପରେ ପିଆଜକୁ ଆମେ ଟିକେ ସମୟ ଫ୍ରାଏ କରିବା। ତାପରେ ଏଥିରେ ଆମେ ବାଦାମ ମଞ୍ଜି ପକାଇଦେବା। ବାଦାମ ମଞ୍ଜି ମୁଁ ଏଠି କଞ୍ଚା ୟୁଜ୍ କରୁଛି, ତେଣୁକରି ମୁଁ ଏଠି ୟାକୁ 1ରୁ 2 ମିନିଟ୍ ଯାଏଁ ଟିକେ ଭାଜିଦେବି ତେଲରେ। ତ ଆପଣ ଯଦି ଭଜା ବାଦାମ ଚାହିଁବେ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ଏଥିରେ ଆଳୁ ପକାଇଲି, ଯେଉଁଟାକି ଆଳୁ ମୁଁ ବହୁତ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି। ଆପଣ ଚାହିଁଲେ ୟାକୁ ଲମ୍ବା ବି କାଟିପାରିବେ କି ଆଉ ଟିକେ ଛୋଟ ବି କରିପାରିବେ। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ଏବେ ଏହାକୁ ଟିକେ ଗୋଳାଇ ନେବା। ହାଇ ଫ୍ଲେମ୍ରେ ଟିକେ ସମୟ ଯାଏଁ ୟାକୁ ଭାଜି ନିଅନ୍ତୁ। ଭାଜିଲା ପରେ ଏଥିରେ ଏବେ ଆସନ୍ତୁ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଏବଂ ଟିକେ ଲୁଣ ପକାଇଦେବା। ଲୁଣ ଆପଣ ଏଠି ଆଳୁ, ବାଦାମ ଏଇ ଯେଉଁ ମସଲା ହିସାବରେ ନିଅନ୍ତୁ। ଚୁଡ଼ା ପାଇଁ ଆମେ ଆଉ ଥରେ ପଛରେ ପକାଇବା ଲୁଣ। ଏବେ ଲୁଣ ହଳଦୀକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏବେ ଏହାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁଟା ଟିକେ ମାନେ ଏଇଭଳି ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ହାଲକା ପାଣି ଦେଇ ଦିଅନ୍ତୁ ସିଝିବା ପାଇଁ ଆଳୁଟାକୁ ଏବଂ ଟିକେ ସମୟ କଭର୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆଳୁ ବହୁତ ଭଲ ଭାବରେ ସିଝି ସାରିଲାଣି। ଆପଣ ଖଡ଼ିକା ସାହାଯ୍ୟରେ ଚିପିକି ବି ଦେଖିପାରିବେ। ଏବେ ଏଥିରେ ଆମେ ଯେଉଁ ସୋକ୍ କରିକି ଚୁଡ଼ା ରଖିଥିଲେ, ଅଳ୍ପ ଅଳ୍ପ କରିକି ତାକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ବାକି ଯେଉଁ ଲୁଣ ଆମର ଚୁଡ଼ା ଅନୁସାରେ ପକାଇଦେବା। ଏବେ ଟିକେ ପାଣି ଏଥିରେ ଦେଇଦେବା ଚୁଡ଼ାକୁ ଭଲ ଭାବରେ ବାକି ଇନଗ୍ରିଡ଼ିଏଣ୍ଟ ସହିତ ମିକ୍ସ ହେବାକୁ। ଏବେ ଖଡ଼ିକା ସାହାଯ୍ୟରେ ଆକୁ ଧୀରେ ଧୀରେ ଓଲଟା ପଲଟା କରି ଭଲ ଭାବରେ ମିକ୍ସ କରି ନେବା। ଆପଣ ଏଇଭଳି ଭାବେ 5 ମିନିଟ୍ ଯାଏଁ ଆକୁ ଗୋଳାନ୍ତୁ। ଦେଖନ୍ତୁ, 5 ମିନିଟ୍ ପରେ ପୋହା ଆମର ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ, ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ।